ମୁଁ ରତ୍ନମଞ୍ଜରୀ। ଆପଣ ଦେଖୁଛନ୍ତି କିଚେନ୍ ଟୁର୍ ୱିଥ୍ ରୁନା। ଆଜିର ରେସିପିଟି ମାଛ ବେସର ଭଜା। ମାଛ ବେସର ଭଜା ପାଇଁ ମୁଁ ନେଇଛି ସାମଗ୍ରୀ ଗୁଡ଼ିକ: ମାଛ, ସୋରିଷ, ଶୁଖିଲା ଲଙ୍କା, ଜିରା, ହଳଦୀ, ଲୁଣ, ରସୁଣ, ପିଆଜ। ଯେଉଁ ସୋରିଷ ନେଇଥିଲେ, ତାକୁ ବତୁରେଇକି ବର୍ତ୍ତମାନ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ମାଛ ଗୁଡ଼ିକ ଏହିପରି ଗୋଲ ଗୋଲ ଭାବରେ ପୁରା କାଟିବାକୁ ପଡ଼ିବ। ହେଲା, ତା ଦେହରେ ଆମେ ଲୁଣ ଆଉ ହଳଦୀ ମିଶାଇକି ଭଲସେ ଗୋଳେଇ ଦେବା। ପୁରା ଭଲ ଭାବରେ ଗୋଳା ଗୋଳି କରିଦେବା। ପୁରା ମିଶିଲା ପର୍ଯ୍ୟନ୍ତ ତାକୁ ଗୋଳେଇବାକୁ ପଡ଼ିବ। ଲୁଣ ଆଉ ହଳଦୀ ଯେମିତି ତା ସାଙ୍ଗରେ ପୁରା ମାନେ ମିଶି ଯାଇଥିବ। ମିଶିଗଲେ ତା'ର କଲର୍ଟା ପୁରା ଭାଜିଲା ସମୟରେ ପୁରା କଲର୍ଟା ପୁରା ବ୍ରାଉନ୍ କଲର୍ ହେଇ ଆସିବ। ବର୍ତ୍ତମାନ କରେଇ ବସେଇବା। କରେଇ ବସେଇ ଦେଇଛି। ଏବେ ସୋରିଷ ତେଲ ପକାଇବା ମାଛ ଭାଜିବା ପାଇଁ। ଏବେ ଦେଖନ୍ତୁ, ତେଲ ପୁରା ଗରମ ହେଇ ଆସିଲାଣି। ଆମେ ମାଛକୁ ପକାଇବା। ଦେଖନ୍ତୁ, ମାଛଟା ପୁରା ଏଠି ହେଇ ଆସିଲାଣି। ତା ଦେହରେ ଯେଉଁ ବଟା ହେଇଥିବା ବେସର, ତାରି ଦେହରେ ଯୋଗାଡ଼ିବା। ବେସରଟା ତା ଦେହରେ ଯେମିତି ସିଝିବ। ଆଉ ପାଣି ଟିକେ ଦେଇଦେବା। ପାଣି ଟିକେ ଦେଇଦେଲେ ମାଛଟା ତା ଦେହରେ ଟିକେ ନାକୁ ସିଝିବ। ସିଝିଗଲେ ତାପରେ ଭଜା ଭାଜିବା। ବର୍ତ୍ତମାନ ଆକୁ ବେସର ଦେଇଦେଲେ, ଆ ଦେହରେ ଟିକେ ସ୍ୱାଦ ଅନୁସାରେ ଲୁଣ ଟିକେ ପକାଇଦେବା। ଲୁଣ ଟିକେ ପକାଇଦେବା। ପକାଇ ଦେଇକି ତାପରେ ଟିକେ କଲର୍ ଆସିବା ପାଇଁ, ମୁଁ ତ ଲଙ୍କା ବାଟିଥିଲି ବେସରରେ, କିନ୍ତୁ ଟିକେ କଲର୍ ଆସିବା ପାଇଁ ଟିକେ ରେଡ଼୍ ଚିଲି ପାଉଡ଼ର ଟିକେ ପକାଇଦେବା। ଆପଣଙ୍କର ରାଗ ଯେଉଁ ଅନୁସାରେ ଖାଉଛନ୍ତି, ସେଇ ଅନୁସାରେ ବାଟିବେ ବା ଚିଲି ପାଉଡ଼ର ପକାଇବେ। ଆଉ ଦେଖନ୍ତୁ, ଏମିତି ପୁରା ସିଏ କଲର୍ ହେଇ ଆସିବ। ମାଛ ଭଜା ବର୍ତ୍ତମାନ 3 ପା ହେଇ ଆସିଲାଣି। ଆଉ 5 ମିନିଟ୍ ଖଣ୍ଡେ ଲାଗିବ। ତାର ଫ୍ଲେଭରଟା ପୁରା ଏଠି ବାହାରି ଆସିଲାଣି। 5 ମିନିଟ୍ ଖଣ୍ଡେ ଲାଗିବ ଟିକେ। ସେଇଠି ଆମେ ଟମାଟୋ ଟିକେ ଏଇଠି ଦେଇଦେବା। ଏଇଠି ଟମାଟୋ ତା ସାଙ୍ଗରେ ଦେଲେ ଟିକେ ଭଲ ଲାଗିବ। ଟମାଟୋ ତା ସାଙ୍ଗରେ ମିଶିବ ତାର ତା ଜୁସ୍ଟା। ଆଉ ମାଛ ବେସର ଭଜା ହେଇଗଲାଣି। ଏବେ ଆମେ ପ୍ଲେଟ୍କୁ ଆଡ଼େଇ ଦେବା। ଦେଖନ୍ତୁ କେମିତି ଲାଗିଛି। ଏବେ ଟମାଟୋ ଟିକେ ଆମେ ପକାଇବା। ତେଲରେ ପୁରା ଟମାଟୋଟି ତେଲରେ ହିଁ ଭାଜି ହେବ। ତେଲରେ ଭାଜି ହେଇକି ତା ସାଙ୍ଗରେ ମିଶିବ। ଆଉ ଆମର ମାଛ ବେସର ଭଜାଟି ପ୍ରସ୍ତୁତ ହେଇଗଲାଣି। ଆମେ ଏକ ପାତ୍ରକୁ ବାହାର କରିବା। ଆପଣଙ୍କୁ ଭିଡ଼ିଓଟି କିପରି ଲାଗିଲା, କମେଣ୍ଟ ମାଧ୍ୟମରେ ଜଣାନ୍ତୁ।